Mother Divine, today 15th March 2026, 15 March 2026, ମୁଁ ଆଜି ଶ୍ରୀମାଙ୍କର ଧ୍ୟାନ ଓ ପ୍ରାର୍ଥନା ମାର୍ଚ୍ଚ 15, 1914 ପଢ଼ୁଛି। 15 ମାର୍ଚ୍ଚ 2026 ରବିବାର ସକାଳେ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ମୋ ଆଶ୍ରମ ଘରେ। ପ୍ରପତି ବାବାଜୀ ମହାରାଜ ଅନୁବାଦ କରିଛନ୍ତି, ଜ୍ୟୋତ୍ସ୍ନା ମହାନ୍ତି ଅନୁବାଦ କରିଛନ୍ତି। ତୁ ଜାଗାରେ ମୁଁ ତୁମେ ପଢ଼ୁଛି। ମାର୍ଚ୍ଚ 15, 1914 ଶ୍ରୀମାଙ୍କ ଧ୍ୟାନ ଓ ପ୍ରାର୍ଥନା। ମୋ ଚିନ୍ତା ତୁମ ଦ୍ୱାରା ପୂର୍ଣ୍ଣ ମୋର ହୃଦୟ ପରିପୂର୍ଣ୍ଣ, ମୋର ସମଗ୍ର ସତ୍ତା ତୁମ ସାନ୍ନିଧ୍ୟରେ ବଢ଼ି ଚାଲିଛି ଶାନ୍ତି। ଏହି ଶାନ୍ତି ଜନ୍ମ ଦେଉଛି ସ୍ଥିର ପ୍ରଶାନ୍ତିର ଏପରି ଏକ ଅବିମିଶ୍ର ସୁଖ, ମନେ ହୁଏ ତାହା ଯେପରି ବିଶ୍ୱତୁଲ୍ୟ ବ୍ୟାପକ ଏବଂ ଅତଳସ୍ପର୍ଶୀ, ଗଭୀରତା ତୁଲ୍ୟ ଗମ୍ଭୀର, ଯେଉଁ ଗଭୀରତା ଆମକୁ ତୁମ ଆଡ଼କୁ ନେଇଯାଏ। ହେ ଭଗବାନ, ସେହିସବୁ ରାତ୍ରି କି ନୀରବ କି ନିର୍ମଳ, ଯେଉଁ ସମୟରେ ମୋର ପରିପ୍ଲୁତ ହୃଦୟ ତୁମ ଦିବ୍ୟ ପ୍ରେମ ସଙ୍ଗେ ଏକୀଭୂତ ହୁଏ, ସକଳ ବସ୍ତୁ ମଧ୍ୟରେ ପ୍ରବେଶ କରେ, ସକଳ ଜୀବନକୁ ଆଲିଙ୍ଗନ କରେ, ସକଳ ଚିନ୍ତାକୁ ଆଲୋକିତ ଓ ସଞ୍ଜୀବିତ କରେ, ସକଳ ଭାବାବେଗ ଶୁଦ୍ଧ କରେ, ସକଳ ଚେତନା ମଧ୍ୟରେ ଜାଗ୍ରତ କରେ ତୁମ ଅନୁପମ ସାନ୍ନିଧ୍ୟର ଚେତନା ଓ ତନ୍ମଧ୍ୟରୁ ଜାତ ଅନିର୍ବଚନୀୟ ଶାନ୍ତିର ଚେତନା। ହେ ପ୍ରଭୁ, ଏହା ହିଁ କର। ଏହି ଚେତନା, ଏହି ଶାନ୍ତି ଯେପରି ଆମ୍ଭମାନଙ୍କ ମଧ୍ୟରେ କ୍ରମଶଃ ବୃଦ୍ଧି ପାଏ, ଯଦ୍ୱାରା ଆମ୍ଭେମାନେ ତୁମର ଅଦ୍ୱିତୀୟ ଦିବ୍ୟ ବିଧାନର ଉତ୍ତରୋତ୍ତର ଏକନିଷ୍ଠ ସେବକ ହୋଇପାରୁ। ମାର୍ଚ୍ଚ 15, 1914, ଆଜି ମାର୍ଚ୍ଚ 15, 2026 ରବିବାର, ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ। ଗୋଟେ ସ୍ମରଣିକା ପ୍ରକାଶ ପାଇଛି ସୁବର୍ଣ୍ଣ ଜୟନ୍ତୀର 1975ରୁ 2025। ମୁଁ ବି 1975 ଫେବୃଆରୀ 21ରେ ଆଶ୍ରମକୁ ଆସିଥିଲି। ମୋର ବି ଏଥର ସୁବର୍ଣ୍ଣ ଜୟନ୍ତୀ। ଶ୍ରୀଅରବିନ୍ଦ ସାଧନା ପୀଠ, ମାତୃମୂଳୟ, କେନ୍ଦୁଝର। ସବୁ ଏହି ବାବାଜୀ ମହାରାଜ ପ୍ରପତିଙ୍କ ଅବଦାନ।